ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ପୁଣି ଏକ ବଡ଼ ନିଯୁକ୍ତି ଆସିବାକୁ ଯାଉଛି। ତ କ'ଣ ରହିଛି ସେ ନିଯୁକ୍ତିଟି ଜାଣନ୍ତୁ, ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର୍, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର୍ ଡିପାର୍ଟମେଣ୍ଟର। ତ ଲେଟର୍ ନମ୍ବର ଦେଖନ୍ତୁ, ଲେଟର୍ ନମ୍ବର ହେଉଛି 173007। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 12/9/2022। ତ ଲେଟର୍ଟା ଆମର କାହା ପାଖକୁ ଯାଇଛି ଦେଖନ୍ତୁ, ଶ୍ରୀ ଆନନ୍ଦ କୁମାର ଶତପଥୀ ଅଣ୍ଡର ସେକ୍ରେଟେରୀ ଟୁ ଗଭର୍ଣ୍ଣମେଣ୍ଟ ଟୁ, ଦେଖନ୍ତୁ ଦ ସେକ୍ରେଟେରୀ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍, ମାନେ ଲେଟର୍ଟା ଆମର OSS ପାଖକୁ ପଠାଯାଇଛି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଗରୁ ବି କହିଥିଲି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ 2022-23 ପାଇଁ ବହୁତ ବଡ଼ ଭେକେନ୍ସି ଆସିବ। ତ ସେଇ ଭିତରୁ ଏଇଟା ଗୋଟିଏ ବଡ଼ ଭେକେନ୍ସି ଯେଉଁଟାକି OSS କଣ୍ଡକ୍ଟ କରିବ। ତ ଚାଲନ୍ତୁ ଏବେ ଡିଟେଲରେ ଦେଖିବା କେଉଁ ଭେକେନ୍ସିଟା ରହିଛି। ତ ଆପଣମାନଙ୍କୁ ମୁଁ ଯେଉଁ ଲେଟର୍ଟା ଦେଖୁଛି, ଏଇଟା ହେଉଛି ରିକ୍ୱେସନ୍ ଲେଟର୍, ମାନେ OSSକୁ ଭେକେନ୍ସି କାଢ଼ିବା ପାଇଁ ରିକ୍ୱେସନ୍ ପଠାଯାଇଛି। ତ ଦେଖନ୍ତୁ, ସବଜେକ୍ଟ ହେଉଛି ଅନଲାଇନ୍ ରିକ୍ୱେସନ୍ ଫର୍ ରିକ୍ରୁଟମେଣ୍ଟ ଅଫ୍ 421 ଜୁନିୟର ଇଞ୍ଜିନିୟର ଇନ୍ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର୍ ଡିପାର୍ଟମେଣ୍ଟ। ତ ଫାଇନାଲି ଜୁନିୟର ଇଞ୍ଜିନିୟରର ରିକ୍ରୁଟମେଣ୍ଟ ପାଇଁ ରିକ୍ୱେସନ୍ ପଠାଇ ଦିଆଯାଇଛି OSSକୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ ଭେକେନ୍ସି ପୋଜିସନ୍ଟା ଦେଖାଇଦେବି, ଯେଉଁଟାକି ଜୁନିୟର ଇଞ୍ଜିନିୟରର। ତ ଦେଖନ୍ତୁ, ଫାର୍ଷ୍ଟରେ ଦେଖିପାରୁଥିବେ, ଯେଉଁଟାକି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର୍। ତ ଜେନେରାଲ ପାଇଁ ଅଛି 194, ST ପାଇଁ 79, SC ପାଇଁ 7। ତ ମୋଟ ପଦବୀ ହେଉଛି 421। ତ ଏଥିମଧ୍ୟରୁ ଓମେନ୍ ପାଇଁ ଅଛି 97, ଓମେନ୍ ପାଇଁ ଦେଖନ୍ତୁ ST 40, SC 4, SBC ପାଇଁ କିଛି ନାହିଁ। ତ ମୋଟ ପଦବୀ ହେଉଛି ଆପଣଙ୍କର 421। ତ ଆପଣମାନେ ଏ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇଟାକୁ ସ୍କ୍ରିନ୍ସଟ୍ ମାରିକି ମଧ୍ୟ ରଖିପାରିବେ, ଯେଉଁଟାକି ଆପଣମାନେ ଡିଟେଲ ଭେକେନ୍ସି ପୋଜିସନ୍ ଦେଖିବା ପାଇଁ। ତ ଏଇଟା ଗୋଟିଏ ବହୁତ ବଡ଼ ଭେକେନ୍ସି, ଯେଉଁଟାକି OSS ତରଫରୁ ଆପଣମାନଙ୍କ ପାଇଁ ଆସିବ। ଥ୍ୟାଙ୍କ ୟୁ।